ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆସନ୍ତୁ, ବାଇବଲରୁ ଗୋଟେ ଛୋଟିଆ ଅଂଶ ଆଜି ଆଲୋଚନା କରିବା ଏବଂ ଶିଖିବା, ଯାହା ଲେଖାଯାଏ ମାଥିଉ ପୁସ୍ତକ ତାର 6 ଅଧ୍ୟାୟ 33 ପଦ। ମୁଁ ପଢ଼ିବା ପାଇଁ ଇଚ୍ଛା କରେ। କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ତ ମୋର ପ୍ରିୟମାନେ, ମୁଁ ଗୋଟିଏ ଶବ୍ଦ ଉପରେ ଗୋଟିଏ ମିନିଟ୍ ଆମେ ଆଲୋଚନା କରିବା। ପ୍ରଥମରେ ତାହାଙ୍କ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କରିବାର ଅର୍ଥ କ'ଣ? ଏହି ସ୍ଥାନରେ ପ୍ରଥମର ଅର୍ଥ ଏହା ନୁହେଁ ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ ବା ଆକୁ କ୍ରମାଗତ ଭାବରେ ସଜା ହେଇଛି ଆଉ ଆମେ ପ୍ରଥମ ଦିବସର ପ୍ରଥମରେ ତାହାଙ୍କର ରାଜ୍ୟ ଆଉ ଧାର୍ମିକତାକୁ ଅନ୍ୱେଷଣ କରିବା, ତାପରେ ଦିନଯାକ ଯାହା ଆମମାନଙ୍କର ଇଚ୍ଛା ସେଇ ଅନୁସାରେ ଆମମାନେ ବଞ୍ଚିବା। ତାର ପ୍ରକୃତ ଅର୍ଥ ଏହା ନୁହେଁ, ମୋର ପ୍ରିୟମାନେ। ଏଠାରେ ପ୍ରଥମର ଅର୍ଥ କ'ଣ ଯେ ପ୍ରଭାତରୁ ବା ଆମେ ଯଦି ଚିନ୍ତା କରିବା, ଆମେ ଯେତେବେଳେ ଉଠୁଛୁ ଆଉ ଶୋଇବା ପର୍ଯ୍ୟନ୍ତ ଆମମାନଙ୍କ ଯାହା ବି ପ୍ରତ୍ୟେକ କାର୍ଯ୍ୟ କରୁଛୁ, ଆମେ ଆମମାନଙ୍କର କଥାବାର୍ତ୍ତା, କାର୍ଯ୍ୟ, ପ୍ରତ୍ୟେକ ବିଷୟରେ ଆମେ ପ୍ରଭୁଙ୍କର ରାଜ୍ୟକୁ ପ୍ରାଧାନ୍ୟ ଦେବା ହେଉଛି ପ୍ରଥମରେ ତାହାଙ୍କର ରାଜ୍ୟ ଆଉ ଧାର୍ମିକତାକୁ ଅନ୍ୱେଷଣ କରିବା। କିନ୍ତୁ ହେଇପାରେ ଆଜି ଆମମାନେ ଅନେକ ଲୋକ କ'ଣ କରୁଛୁ? ପ୍ରଥମରେ ବାଇବଲ ପଢ଼ି ଦେଉଛୁ, ପ୍ରାର୍ଥନା କରିଦେଉଛୁ, ତାପରେ ଆମେ ଭାବୁଛୁ ଆମର ଆଜିର ଦିନର କାର୍ଯ୍ୟ ଶେଷ ହେଇଗଲା ଆଉ ବାକି ଦିନଯାକ ଆମେ ଯାହା ବି କଲେ ଚଳିବ। ତ କିନ୍ତୁ ସେହିପରି ନୁହେଁ। କିନ୍ତୁ ଏଠି ପ୍ରକୃତରେ ପରମେଶ୍ୱର କହୁଛନ୍ତି ଯେ ତାଙ୍କର ରାଜ୍ୟ ଆଉ ଧାର୍ମିକତାକୁ ପ୍ରଥମେ ବା ପ୍ରତ୍ୟେକ ବିଷୟରେ ପ୍ରାଧାନ୍ୟ ଦେବା ଆମମାନଙ୍କର ଆବଶ୍ୟକ ଅଛି। ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣମାନଙ୍କୁ ଦେବା ପାଇଁ ଇଚ୍ଛା କରେ ଯେ ଆଜି ସକାଳେ ମୁଁ ବସିକିରି ବାଇବଲରୁ କିଛି ଅଧ୍ୟୟନ କରୁଥିଲି। ସେ ସମୟରେ ଦେଖିଲି କି ମୋ ବାପା ଚାଲିକିରି ଘରକୁ ଯିବାକୁ ବାହାରିଛନ୍ତି। ତ ସେଇ ସମୟରେ ମୁଁ ଚିନ୍ତା କରିପାରିଥାନ୍ତି କି ମୁଁ ବାଇବଲ ପଢ଼ୁଛି, ଅଧ୍ୟୟନ କରୁଛି, ମୋ ବାପା ଚାଲିକିରି ଗଲେ ମଧ୍ୟ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ସ୍ଥିର କଲି, ନାହିଁ, ପ୍ରଭୁଙ୍କ ରାଜ୍ୟକୁ ଅନ୍ୱେଷଣ କରିବାଟା ହେଉଛି ଯେ ମୁଁ ମୋ ବାପାଙ୍କୁ ପ୍ରଥମେ ଛାଡ଼ିକି ଆସିବି, ତାପରେ ମୁଁ ମୋର ବାଇବଲ ଅଧ୍ୟୟନକୁ ଜାରି ରଖିବି। ତ ମୁଁ ନିଷ୍ପତ୍ତି ନେଲି, ମୋ ବାପାଙ୍କୁ ମୁଁ ଛାଡ଼ିକି ଆସିବି ତାଙ୍କ ଘର ପର୍ଯ୍ୟନ୍ତ। ତ ଏଇଟା ଗୋଟେ ଛୋଟିଆ ଉଦାହରଣ ଥିଲା। ଆମମାନଙ୍କର ଦୈନନ୍ଦିନ ଜୀବନରେ ଏହିପରି ଆମେ ଅନେକ ବିଷୟ ଦେଇକି ଆମେ ଯାଉ। ଆଉ ମୁଁ ଆପଣମାନଙ୍କୁ ଉତ୍ସାହ ଦେବା ପାଇଁ ଇଚ୍ଛା କରେ ଯେ ଆପଣମାନେ ସେ ସବୁ ବିଷୟ ଯାହା ଆପଣମାନେ କରନ୍ତି, ସେ ସବୁରେ ପ୍ରଭୁଙ୍କ ରାଜ୍ୟକୁ ଆଉ ଧାର୍ମିକତାକୁ ଅନ୍ୱେଷଣ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ନିଶ୍ଚିତ ଗୋଟେ ବଡ଼ ବିଷୟ, କିନ୍ତୁ ଆଜି ପାଇଁ ମୁଁ ଏଇଠି ସମାପ୍ତ କରିବା ପାଇଁ ଇଚ୍ଛା କରେ ଯେ ପ୍ରଥମ ଅର୍ଥ ହେଉଛି ଯେ ପ୍ରତ୍ୟେକ ବିଷୟରେ ତାଙ୍କୁ ଅଗ୍ରାଧିକାର ଦେବାଟା। ପ୍ରଭୁ ଆପଣମାନଙ୍କୁ ଆଉ ମୋତେ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।